ଅବସାନ ହେଇଗଲା ଆଉ ତାଙ୍କ ସ୍ଥାନ ପୂରଣ ହେଇଗଲା ସବୁ। ଆମେ ଚାରି ଭାଇ ତିନି ଭାଇ ଚାଲିଗଲେ ମୁଁ ଏକୁଟିଆ ରହିଲି ଛାତ ଉପରୁ ମାନେ ମୁଣ୍ଡ ଉପରୁ ଛାତ ଚାଲିଗଲା ଲାଗୁଛି ଆଉ କ'ଣ କରାଯିବ ଗୋଟେ ଇତିହାସ ସେ ସବୁ ଛୋଟ ବଡ଼ ରାଜପଥ ସ୍ଥାନ ଅପୂରଣ ହେଇଯିବ କ'ଣ କହିବାକୁ ପଡ଼ିବ କିଛି ଭାଷା ନାହିଁ କ'ଣ କହିବି କ'ଣ ଜାଣିବାକୁ ଚାହୁଁଛି। ଓଡ଼ିଶାର ପାଣି ପବନ ଭୂଗୋଳ ଇତିହାସ ସବୁ ତାଙ୍କ ନଖଗପୂର୍ଣ୍ଣ ଥିଲା ସବୁ କହୁଥିଲେ ଅଦ୍ଭୁତ ସ୍ମରଣ ଶକ୍ତି ସବୁ ସେ ଚାଲିଗଲେ ଯୁଗର ଅବସର ହେଲା।